ରାଜ୍ୟର ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ବହୁ ବ୍ୟସ୍ତତା ଭିତ୍ତିକ ପାଳନ କରାଗଲେ ମଧ୍ୟ ସଡ଼କ ଦୁର୍ଘଟଣା ଉପରେ ନିୟନ୍ତ୍ରଣ ଲଗାଇ ପାରୁନାହାନ୍ତି ରାଜ୍ୟ ସରକାର। କଲିକତାଠାରୁ ଓଡ଼ିଶା ଦେଇ ଚେନ୍ନାଇ ଯାଉଥିବା 16 ନମ୍ବର ଜାତୀୟ ରାଜପଥ କଥା ଅନ୍ୟତମ। ଗଞ୍ଜାମ ଜିଲ୍ଲାର ବଡ଼ଘାଟି ଦେଇ ଯାଉଥିବା ଏହି ରାଜପଥ ଏକ ପ୍ରକାର ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିନା ସୁରକ୍ଷା କାନ୍ଥରେ ଲମ୍ବି ଯାଇଛି ଘାଟିର ଗଡ଼ାଣିଆ ରାଜପଥ ଓ ଖାଲ ଖମଣା କଥା ନ କହିଲେ ଭଲ। ଏହି ଜାତୀୟ ରାଜପଥରେ ଦୈନିକ ହଜାର ହଜାର ଗାଡ଼ି ଚଳାଚଳ ହେଉଥିଲେ ମଧ୍ୟ ପ୍ରଶାସନିକ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହାନ୍ତି। ବାରମ୍ବାର ଏହି ଘାଟି ଉପରେ ମାଲବାହୀ ଟ୍ରକ୍ ହେଉ ବା ଯାତ୍ରୀବାହୀ ଗାଡ଼ି ଦୁର୍ଘଟଣାର ଶିକାର ହୋଇ ବହୁ ଧନ ଜୀବନ ହାନି ହେଉଥିବା ନଜର ରହିଛି। ହେଲେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜି କେତେବେଳେ କାମଚଳା ମରାମତି କରୁଛି ତ ଆଉ କେତେବେଳେ ଅବହେଳା। ଏହି ରାସ୍ତାର ଉପଯୁକ୍ତ ମରାମତି ହେଲେ ଯାନବାହନ ସୁରକ୍ଷିତ ଭାବେ ଗମନାଗମନ କରିପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର ନ୍ୟୁଜ୍।